ମୋ ନାମ ସୁଶୀଳା ମାଝୀ, ମୋ ଗ୍ରାମ ହେଉଛି ବଡ଼ପୁକେଲ। ଆପଣ ଯେଉଁ କାଶୀପୁର ବ୍ଲକରେ ଯୁକ୍ତ ଦୁଇରେ ପ୍ରଥମ ସ୍ଥାନ ପାଇଛନ୍ତି, କେମିତି ପାଇଛନ୍ତି ଆଉ କେମିତି ଷ୍ଟ୍ରଗଲ୍ କରିଛନ୍ତି? ମୁଁ ଯେତେବେଳେ +2 ଆଡ଼ମିସନ୍ କଲି ଏହି ବିଦ୍ୟାଳୟରେ, ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଟିକିରିରେ, ସେତେବେଳେ ମୁଁ ଫାର୍ଷ୍ଟ ଇୟର୍ରେ ମୋ ମାଉସୀ ଘରେ ରହିଗଲି। ତ ସେ ସେଥି ସେଠାରେ ମୋତେ ଟାଇମ୍ ମିଳୁନଥିଲା ପାଠ ପଢ଼ିବାକୁ। ସେଇଥିପାଇଁ ମୁଁ ସେକେଣ୍ଡ ଇୟର୍ରେ 7 ମାସ ଥିଲା ମୋର ଏକ୍ଜାମ୍ର ସମୟ, ସେ ଭିତରେ ମୁଁ ଟିକିରେ ହିଁ ଗୋଟେ ଘର ଭଡ଼ା ରୁମ୍ରେ ରହିଗଲି। ତ ସେଠି ରହି ମୁଁ ପାଠ ପଢ଼ୁଥିଲି। ଯେହେତୁ ଘରେ ପଇସାର ଅଭାବ ହେତୁ ମୁଁ ଟ୍ୟୁସନ୍ ବି କରିପାରିଲିନି। ଘରେ ଯେହେତୁ ମା ଜଣେ ହିଁ ଅଛନ୍ତି ଆଉ ମୋ ବାପା ବି ନାହାନ୍ତି। ମୁଁ ପିଲାବେଳେ ବାପାଙ୍କୁ ବି ଦେଖିନି। ତ ମୋ ମା ହିଁ ସବୁକିଛି, ମୋତେ ମା ହିଁ ପଢ଼େଇଛନ୍ତି। ତାଙ୍କ ଭତ୍ତା ପଇସା ଯାହା ମିଳିଲା, ସେ ପଇସା ସହିତ ମୋତେ ସେ ଭଡ଼ା ଘରେ ରଖିଦେଲେ। ତ ଟ୍ୟୁସନ୍ କରିବାକୁ ବି ଇଚ୍ଛା ଥାଇକି ବି ପଇସାର ଅଭାବ ହେତୁ ମୁଁ ଟ୍ୟୁସନ୍ ବି କରିପାରିଲିନି। ଆଉ ମୁଁ ଏତେ ବି ହାର୍ଡ଼ୱାର୍କ କରୁନଥିଲି ପାଠ ପଢ଼ାରେ। ଯେଉଁ ସମୟରେ ଯାହା କରିବା କଥା, ମୁଁ ଠିକ୍ ସେମିତି କରୁଥିଲି। ତ ଅନ୍ୟ ଅନ୍ୟ କାମ କରିବା ସହ ମଧ୍ୟ ମୁଁ ପାଠ ପଢ଼ାରେ ବି ଟାଇମ୍ ଦେଉଥିଲି। ଯୁକ୍ତ ଦୁଇରେ ପାସ୍ କରିବା ପରେ ଏବେ କ'ଣ କରିବେ? ମୁଁ ଏବେ +3 କରିବାକୁ ଚାହୁଁଛି, କାହିଁକିନା ମୁଁ +3ରେ ପଲିଟିକାଲ୍ ସାଇନ୍ସ ରଖିବାକୁ ଚାହୁଁଛି, କାରଣ ମୋର ଏମ୍ ଅଛି ଆଇଏଏସ୍ ନହେଲେ ଓଏଏସ୍ ପ୍ରିପେୟାର କରିବାର। ଧନ୍ୟବାଦ। ଧନ୍ୟବାଦ।